ସମସ୍ତେ ଉଠେଇ ପାରନ୍ତି। ଫଟୋଗ୍ରାଫର ଗୋଟିଏ କଳା, ତେବେ କଳାକୁ ଯଦି ଫଟୋ ମାଧ୍ୟମରେ ସଜାଯାଏ ତାହେଲେ ତାର ସୌନ୍ଦର୍ଯ୍ୟ ଦୁଇ ଗୁଣା ବଢ଼ିଯିବ। ତେବେ ସେଥିପାଇଁ ଆମ ଚାରିପାଖରେ ଅନେକ ଗୁଡ଼ାଏ ଫଟୋଗ୍ରାଫର ଥାନ୍ତି ଯେଉଁମାନେ ଏ ବିଷୟରେ ରିସର୍ଚ୍ଚ କରନ୍ତି ଆଉ ଆମକୁ ସୁନ୍ଦର ସୁନ୍ଦର ଫଟୋଗ୍ରାଫର ଉପହାର ଦିଅନ୍ତି। ତେବେ ସେମାନେ ଆମର ସ୍ମୃତିକୁ ସଜଳ କରିବା ପାଇଁ ନିଜେ ପରଦା ପଛରେ ରୁହନ୍ତି ଆଉ ଆମକୁ ଲେନ୍ସର ଆଗରେ ରଖନ୍ତି। ଫଟୋକୁ ନେଇ ନିଶା ଓ ପେଶା କରିବା ପାଇଁ ପ୍ରତିବର୍ଷ ଅଗଷ୍ଟ 19 ତାରିଖକୁ ୱାର୍ଲଡ ଫଟୋଗ୍ରାଫ ଦିବସ ଭାବରେ ପାଳନ କରାଯାଏ। ଖାଲି ଆଖିକୁ ଦିଶୁଥିବା ଅପରୂପ କେଉଁ ଦୃଶ୍ୟ ହେଉ ବା ଆପଣଙ୍କ ସଜିଳ ଚେହେରା ଅବା ରାତିର ଛାତିରେ ତାରାମାନଙ୍କର ମେଳା, ମନଲୋଭା ଢଙ୍ଗରେ ତାକୁ ଫଟୋରେ ସମ୍ପୂର୍ଣ୍ଣ ଭାବେ କଏଦ ରଖିବାର କଳା ସମସ୍ତଙ୍କ ପାଖରେ ନଥାଏ। ଆଲୋକ ଛାୟାର ପରିମାପକୁ ସଠିକ୍ ଭାବେ ଆକଳନ କରି ଫଟୋ ଉଠେଇବା ବି ସହଜ ନୁହେଁ। ଜାଣିଛନ୍ତି, ଆଜି ଦିନଟି ହେଲା ସେମିତି ସଠିକ୍ ଆକଳନ ଆଉ ଭାଗମାପ କରି ଫଟୋ ମାଧ୍ୟମରେ ଚମତ୍କାରିତା କରିପାରୁଥିବା ଫଟୋଗ୍ରାଫରମାନଙ୍କର ଦିନ, ଅର୍ଥାତ୍ ଫଟୋଗ୍ରାଫି ଡେ। ଅଠରଶହ 1948 ମସିହା ଅଗଷ୍ଟ 19 ତାରିଖକୁ ବିଶ୍ୱ ଫଟୋଗ୍ରାଫି ଦିବସ ଭାବେ ପ୍ରଥମେ ଆରମ୍ଭ କରାଯାଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଅଗଷ୍ଟ 19 ତାରିଖକୁ ଆମେ ବିଶ୍ୱ ଫଟୋଗ୍ରାଫି ଦିବସ ରୂପେ ପାଳନ କରିଆସୁଛେ। ତେବେ 2010 ମସିହାରେ ଅଗଷ୍ଟ 19 ଦିନ ପ୍ରଥମ ଥର ଗ୍ଲୋବାଲ ଅନଲାଇନ୍ ଗ୍ୟାଲେରୀ ଆୟୋଜନ କରାଯାଇଥିଲା, ଯେଉଁଥିରେ 270 ଜଣ ଫଟୋଗ୍ରାଫର ଅଂଶଗ୍ରହଣ କରିଥିଲେ ଆଉ ସେମାନଙ୍କ କୃତିତ୍ୱକୁ 100ରୁ ଅଧିକ ଦେଶରେ ଲୋକମାନେ ୱେବସାଇଟ୍ ମାଧ୍ୟମରେ ଦେଖିଥିଲେ। 19 ଅଗଷ୍ଟ ୱାର୍ଲଡ ଫଟୋଗ୍ରାଫି ଡେ ହିସାବରେ ଆମେ ସମସ୍ତେ ସେଲିବ୍ରେଟ କରୁଛୁ, କାରଣ 1839 19 ଅଗଷ୍ଟରେ ହିଁ ଡଗୁର ଟାଇପ୍ କରିକି ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କି ଆମେ ପ୍ରଥମଥର ପାଇଁ କି ଇମେଜ୍କୁ କ୍ୟାପ୍ଚର କରିବା ପାଇଁ ଆମେ ସକ୍ଷମ ହୋଇଥିଲୁ, ସେହି ପ୍ରୋସେସ୍କୁ ୱାର୍ଲଡ ୱାଇଡ଼ ପେଟେଣ୍ଟ ଫ୍ରି କରାହୋଇଥିଲା। ଫ୍ରାନ୍ସରେ ଏଇ ସିଷ୍ଟମ ଆରମ୍ଭ ହୋଇଥିଲା, ତ ସେହି ଦିନରୁ ଆଜି ସବୁ ଫଟୋଗ୍ରାଫରମାନେ ସେହି ଦିନ ଆଜି ଦିନଟାକୁ ୱାର୍ଲଡ ଫଟୋଗ୍ରାଫି ଡେ ହିସାବରେ ଆମେମାନେ ତାକୁ ସେଲିବ୍ରେଟ କରୁଛୁ। ଫଟୋଗ୍ରାଫି ବିଷୟରେ ଯଦି କହିବି, ଫଟୋଗ୍ରାଫି ଆଜିକା ଡେଟ୍ରେ ଫଟୋଗ୍ରାଫିର ଏତିକି ଇମ୍ପୋର୍ଟାନ୍ସ ଅଛି ଆମେ ସମସ୍ତେ ଜାଣିଛନ୍ତି। ଆପଣ ପ୍ରତି ଜାଗାରେ CCTV କ୍ୟାମେରା କୁହନ୍ତୁ, ଆପଣ ୱେଡ଼ିଂ କୁହନ୍ତୁ, ଆପଣ ଫ୍ୟାସନ୍ କୁହନ୍ତୁ, ଆପଣ ସ୍ପୋର୍ଟସ୍ ଫଟୋଗ୍ରାଫି କୁହନ୍ତୁ, ହଁ ନ୍ୟୁଜ୍ଠୁ ଆରମ୍ଭ କରିକି ମିଡ଼ିଆ ପର୍ଯ୍ୟନ୍ତ, ଯଦି କୁହନ୍ତି ନା ୱାର୍ଲଡ଼ରେ ସବୁଠାରୁ ଯଦି କୌଣସି ପାୱାରଫୁଲ୍ ଡିଭାଇସ୍ ଆଜିକା ଡେଟ୍ରେ ଦ୍ୟାଟ୍ ଇଜ୍ କ୍ୟାମେରା। ଆମେ କହୁ କ୍ୟାମେରାରେ ଫଟୋକୁ ଆମେ କାହାକୁ ସୁଟ୍ କରିଦେଲୁ, କାହାକୁ ଯଦି ଗୁଳିରେ ସୁଟ୍ କରିଦିଅନ୍ତି ଯେ ମରିଯାଏ, ସେମିତି ଆମେ କାହାକୁ କ୍ୟାମେରାରେ ଆମେ କାହାକୁ ସୁଟ୍ କରୁଛୁ, ଜୀବନସାରା ପାଇଁ ସେ ଅମର ହେଇ ରହିଯାଏ। ତ ସେଥିପାଇଁ କ୍ୟାମେରାର ଇମ୍ପୋର୍ଟାନ୍ସ ଆଜିକା ଡେଟ୍ରେ ଆମ ଲାଇଫ୍ରେ ବହୁତ ଅଧିକ। ଆଜି ୱାର୍ଲଡ଼ ଫଟୋଗ୍ରାଫି ଡେ, ଯେଉଁଥିପାଇଁ କି ଆମେ ଆଜିର ଡେଟାକୁ ସେଲିବ୍ରେଟ କରୁ ଫର୍ ଫଟୋଗ୍ରାଫର୍ସ ଆଣ୍ଡ ଫଟୋଗ୍ରାଫି ଡିସ୍କସନ୍ସ, ତ ସେଇଥିପାଇଁ ଆମେ ଆଜିର ଡେଟା ସେଲିବ୍ରେଟ କରୁ। ଆଉ ଫଟୋଗ୍ରାଫି ଗୋଟେ ଏମିତି ଜିନିଷ ଯେଉଁଟା ଆମେ ଏମିତି ଗୋଟେ ୱାର୍ଲଡ ଇମାଜିନ୍ ବି କରିପାରିବାନି ୱିଦାଉଟ୍ ଫଟୋଗ୍ରାଫ୍ସ, ରାଇଟ୍। ଆଜି ଯଦି ମୁଁ ଆପଣଙ୍କୁ କହିବି ବି କି 5 ମିନିଟ୍ ପାଇଁ ଗୋଟେ ୱାର୍ଲଡ ଇମାଜିନ୍ କରନ୍ତୁ ଯେଉଁଥିରେ କିଛି ଫଟୋଜ୍ ହିଁ ନଥିବ, କିଛି ଭିଜୁଆଲ୍ସ ହିଁ ନଥିବ, ସେଇଟା ଇମ୍ପସିବଲ୍। ତ କେତେ ଇମ୍ପୋର୍ଟାଣ୍ଟ ଫଟୋଗ୍ରାଫି ଆମ ପାଇଁ ଆଣ୍ଡ ଆମର ଡେ ଟୁ ଡେ ଲାଇଫ୍ ଠୁ ଧରିକି ନ୍ୟୁଜ୍, ଏଣ୍ଟରଟେନମେଣ୍ଟ, ଇନ୍ ଏନି ଫିଲ୍ଡ, ସବୁ ଫିଲ୍ଡରେ ଭିଜୁଆଲ୍ସ ଆଣ୍ଡ ଆମର ଫଟୋଗ୍ରାଫି ଦରକାର ହୁଏ, ତ ସେତିକି ଇମ୍ପୋର୍ଟାନ୍ସ। କ୍ୟାମେରା ସହ ସେମାନଙ୍କର ବନ୍ଧୁତା, ଗୋଟିଏ ଛବିରେ ସେମାନେ ତିଆରି କରନ୍ତି ଅନେକ କାହାଣୀ, ଅନ୍ୟର ମନର ଭାବନା ସଠିକ୍ ଢଙ୍ଗରେ ଲୋକଲୋଚନକୁ ଆଣିବାରେ ସେମାନେ ହେଉଛନ୍ତି ସିଦ୍ଧହସ୍ତ। ନିଶାକୁ ପେଶା କରି ଜୀବନର ଅଙ୍କା ବଙ୍କା ରାସ୍ତାରେ ଆଗକୁ ବଢି ଚାଲିଛନ୍ତି ଏହି ଫଟୋଗ୍ରାଫର ଭାଇମାନେ। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ ଏହି ଦିନଟିକୁ ନେଇ। ଆଜି ହେଉଛି 19 ଅଗଷ୍ଟ 19 ୱାର୍ଲଡ ଫଟୋଗ୍ରାଫି ଡେ। ଏହି ଦିନରେ ମାନେ ଆମେ ନିଜକୁ ଗୋଟେ ଗର୍ବ ବି ଅନୁଭବ କରୁ, ଆମକୁ ଖୁସି ଲାଗେ ଆମେ ଗୋଟେ ଫଟୋଗ୍ରାଫର ହେଇବି, ଆମର ଆଜି ଆମ ଦିନଟା ଆଜି ଆମ ପାଇଁ ପାଳନ କରାହେଉଛି ବୋଲି। ଗୋଟେ ଫଟୋ ରାତି ପାହିଲେ ଆମକୁ ସୁଟ୍ ଅଛି, ଆମେ ତା ପୂର୍ବ ଦିନ ତା ପରଦିନର କାମ କେମିତି ହବ, ତା ପୂର୍ବଦିନ ଆମେ ନିଜେ ପ୍ରାକ୍ଟିସ୍ କରୁ ଯେକି ତା ପରଦିନ କାମ ଆମକୁ କେମିତି ଭଲ ଆଉଟପୁଟ୍, ଗୋଟେ କ୍ଲାଏଣ୍ଟକୁ ଆମେ ଭଲ ଆଉଟପୁଟ୍ କେମିତି ଦେବୁ, ତ ସେ ବିଷୟରେ ବି ଆମକୁ ଦେଖିବା ପାଇଁ ପଡ଼େ। ଆଜି ଅଗଷ୍ଟ 19 ତାରିଖ ୱାର୍ଲଡ ଫଟୋଗ୍ରାଫି ଡେ, ଆମେ ତ କ୍ୟାମେରା ପଛରେ ସାର ଲୋକମାନଙ୍କୁ ସୋସିଆଲ ମିଡ଼ିଆ ହାଇଲାଇଟ୍ କରୁ,
मीडिया भाई मान को भी आम फोटोग्राफी मान चिन्ह गले प्रथम कैमेरा मैन दरकार कैमेरा मैन केमती भिजुआल नौकरी भल फोटोग्राफी कले लोक पब्लीसीटी होची कॉर्पोरेशन फोटोग्राफी सब आलबम गुडी क्लाइंट मान को दौ आजिकल तो बहुत हस्प चली डेलीवरी भी हो पारे भी सब जिन अभाव चली आम नुहे आम छोट मोट बड़ भाई मान अच्छे फोटोग्राफी कमी एसोसिएशन अच्छी समस्त चली भाई कैमरा सुट करू कैमेरा पछपटे आम रहू भाई मान आगे आण को मैंने भल भिडोग्राफी कि कौन भल फोटोग्राफी कर बहुत आगे जाने बहुत आगे अच्छा आगे भी रही कमी भल फोटोग्राफी कले लोक मैंने आमको भी चिन्हे आम पेशा पेशा कर चलु चली आस आगे भी चल रही आज विश्व फोटोग्राफी दिवस जे फोटोग्राफर हिसाब से भिडियोग्राफर हिसाब से निजी गर्वित मन कर पेशा कर बंची आगे बंची निश्चिंत भाव आईडिया घटू मन करें डॉक्यूमेंट्री कम कले स्क्रिप्ट अनुसार डायरेक्टर स्क्रिप्ट अनुसार भी कम कराए बाकी निजर क्रिएटिविटी आईडिया कम कर फोटो केवल आपण सुंदरता को द्विगुणित करे ताहा नुहो फोटो टी आपण स्मृति को सबुदिन साइती रखे से सब स्थान फोटो टी प्राधान्य दे था आते बेले आमको फोटोग्राफर आवश्यकता पड़ी थाए लेंसर आढ़ुआल रही सामने सुंदर फोटोटी नहीं आसिले से मुहरे खेली जाए हस से तो से परदा पछर नायक तेरे विश्व फोटोग्राफी डे अवसर में विश्वर समस्त फोटोग्राफर को कोणार्क न्यूज पक्षर हार्दिक शुभेच्छा भुवनेश्वर शक्ति बेबी बैशाखी कोणार्क न्यूज।